ସାମ୍ନାକୁ ଆସିଲା ଆଶ୍ଚର୍ଯ୍ୟଜନକ ଘଟଣା। କୁମ୍ଭୀରର କାର୍ଯ୍ୟ କରିବ ଆଚମ୍ବିତ। ପକ୍ଷୀ ଉଡ଼ିବା କଥା ସମସ୍ତେ ଜାଣନ୍ତି, ଏବେ ପାଣିରେ ବି ଉଡ଼ୁଛି କୁମ୍ଭୀର। ପାଣିରେ କୁମ୍ଭୀର, ବାହାରେ କୁମ୍ଭୀର, ଘରେ କୁମ୍ଭୀର, ତ କେତେବେଳେ ରାସ୍ତାରେ ବୁଲିଲାଣି ଏଇ ମଣିଷକିଆ କୁମ୍ଭୀର। ଚାରିଆଡ଼େ ଏବେ କୁମ୍ଭୀରର ଆତଙ୍କ ରାଜ। କୁମ୍ଭୀର ଭୟରେ ତ୍ରାହି ତ୍ରାହି ଡାକିଲେଣି ଲୋକେ, ଏଣୁ ବାହାରକୁ ବାହାରିଲେ ମନକୁ ଚାଲି ଆସୁଛି ଭୟ, କାଳେ କୁମ୍ଭୀର ଆକ୍ରମଣ କରିବ କି। ଏପରିକି କୁମ୍ଭୀର ଭୟରେ ଲୋକ ତାଟି କବାଟ ବି ପକାଇଲେଣି, କାରଣ ପଶୁ ହେଉ ବା ମଣିଷ, ଯିଏ ବି ସାମ୍ନାରେ ପଡ଼ୁଛି ତାକୁ ଝୁଣି ଝୁଣି ଖାଉଛି ଏଇ ମଣିଷଖିଆ କୁମ୍ଭୀର। ଏବେ କୁମ୍ଭୀରର ଏକ ଅଦ୍ଭୁତ କାର୍ଯ୍ୟ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରାଇବ। ଆପଣ ପକ୍ଷୀ ଉଡ଼ିବା କଥା ଦେଖିଥିବେ ଆଉ ଶୁଣିଥିବେ, ହେଲେ ଏବେ ପାଣି ଭିତରେ କୁମ୍ଭୀର ଉଡ଼ିବାର ଦୃଶ୍ୟ ଦେଖିବାକୁ ମିଳିଛି। କାରଣ କୁମ୍ଭୀରଟି ଉଡ଼ିବା କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବା ସ୍ୱାଭାବିକ, ହେଲେ ଘଟଣାଟି ସମ୍ପୂର୍ଣ୍ଣ ସତ। ମାଛ ଧରିବାକୁ ପାଣି ଭିତରକୁ ଯାଇଥିବା ମତ୍ସ୍ୟଜୀବୀଙ୍କ ସହ ଏଭଳି ଘଟଣା ଘଟିଥିଲା, ଯାହାକୁ ତାଙ୍କ ସାଥୀ ଜଣକ ନିଜ ମୋବାଇଲରେ ରେକର୍ଡିଂ ମଧ୍ୟ କରିଥିଲେ। ଜଣେ ବ୍ୟକ୍ତି କାଦୁଅ ପାଣିରେ ମାଛ ଧରିବାକୁ ଯାଇଥିଲେ, ପରେ ବ୍ୟକ୍ତି ଜଣକ ମାଛ ଧରିବା ପାଇଁ ପାଣିରେ ନୌକା ରଖିବା ମାତ୍ରେ କାଦୁଅ ପାଣିରେ ଏକ କୁମ୍ଭୀର ବାହାରକୁ ଆସିଥିଲା, ଯାହାକୁ ଦେଖି ମତ୍ସ୍ୟଜୀବୀ ଜଣକ ଛାନିଆ ମଧ୍ୟ ହୋଇଯାଇଥିଲେ। ବର୍ଷା ଓ ବନ୍ୟା ଯୋଗୁଁ ଅଧିକାଂଶ ନଦୀର ଜଳ କାଦୁଅ ହୋଇଯାଇଥିଲା ବେଳେ ଏହି ବ୍ୟକ୍ତି ଜଣକ ପାଣି ଭିତରକୁ ମାଛ ଧରିବା ପାଇଁ ଯାଇଥିଲେ। ମାଛ ଧରିବା ପାଇଁ ବ୍ୟକ୍ତି ଜଣକ ପାଣି ଭିତରେ ଏକ ମାଂସ ଖଣ୍ଡକୁ ବାଡ଼ିରେ ବାନ୍ଧି ପାଣିରେ ପକାଇଥିଲେ, ହେଲେ ମାଛମାନେ ତାକୁ ମାଂସ ଦେଖି ଖାଇନଥିଲେ। ଅପରପକ୍ଷରେ ସେହି ମାଂସକୁ ଖାଇବା ପାଇଁ ଡଙ୍ଗା ନିକଟରେ ବିରାଟକାୟ କୁମ୍ଭୀର ହଠାତ୍ ବାହାରି ଆସିଥିଲା। ମାଂସ ଖଣ୍ଡଟିକୁ ଖାଇବା ପାଇଁ କୁମ୍ଭୀର ଯେଉଁଭଳି ଭାବେ ଡେଇଁଲା, ବ୍ୟକ୍ତି ଜଣକ ହଠାତ୍ ଭୟଭୀତ ହୋଇଗଲେ। ଏହି ଭିଡ଼ିଓଟିକୁ ସେ ସୋସିଆଲ ମିଡ଼ିଆରେ ସେୟାର କରିବା ମାତ୍ରେ ଏହା ଖୁବ୍ ଭାଇରାଲ ହୋଇଥିଲା, ଯାହାକୁ ଏବେ ଲକ୍ଷାଧିକ ଲୋକ ଦେଖିସାରିଲେଣି। ଏବେ ଲୋକେ କହୁଛନ୍ତି ସର୍ବଦା ମଇଳା ପାଣିଠାରୁ ଦୂରେଇ ରହିବା ଉଚିତ, କାରଣ କେତେବେଳେ ଯେ କୁମ୍ଭୀର ଲୁଚିଥିବ ଆଉ ଆପଣଙ୍କୁ ଚାହୁଁ ଚାହୁଁ ଝୁଣି ଖାଇବ। ଏବେ କୁମ୍ଭୀରଟି ବୁଡ଼ାଜାହାଜ ଭଳି ପାଣି ଭିତରକୁ ଉପରକୁ ଉଠୁଛି, ସେହିପରି ଆଉ କିଛି କହୁଛନ୍ତି ଏହା ଏକ ଉଡ଼ନ୍ତା କୁମ୍ଭୀର। ଏବେ ପାଣି ଭିତରେ କୁମ୍ଭୀର ଆତଙ୍କ ଖେଳାଉଥିବା ବେଳେ ଉଡ଼ନ୍ତା କୁମ୍ଭୀର କଥା ଶୁଣି ଭୟ ଓ ଆତଙ୍କରେ ଓଡ଼ିଶାବାସୀ। ସତରେ କ'ଣ ଏହା ଉଡ଼ି ଉଡ଼ି ଆସି ଘରେ ପଶିଯିବ କି, ଏହି ଭୟ ଏବେ ସଭିଙ୍କ ମନରେ, ହେଲେ ଏପର୍ଯ୍ୟନ୍ତ ଭିଡ଼ିଓଟିର ସତ୍ୟତା ବିଷୟରେ କିଛି ସ୍ପଷ୍ଟ ହୋଇପାରିନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।